ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ଦୁଇ ଛୁଆ ସହିତ ରହୁଥିଲା। ତାର 2 ଜଣ ଛୁଆ ବହୁତ ଛୋଟ ଛୋଟ ହେଇଥିଲେ। ସେଥିପାଇଁ ସେମାନଙ୍କୁ ସେ ଘରେ ଛାଡ଼ି ଦେଇକି ଖାଦ୍ୟ ଖୋଜିବା ପାଇଁ ଯାଏ। ଦିନେ ଟିକି ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଯାଉଥିଲା ବେଳେ ବାଟରେ ବୁଢ଼ା କାଉକୁ ଦେଖିଲା। ସେ ଆଉ ଗୋଟେ ଜଙ୍ଗଲରୁ ଆସିଥିଲା। ଆରେ ଟିକି ଚଢ଼େଇ, ଯାହା ହଉ ତୁମେ ଦେଖା ହେଇଗଲ। ମୁଁ ତୁମକୁ ଖୋଜୁଥିଲି। ମୁଁ ତୁମକୁ ଗୋଟିଏ ଜରୁରୀ କଥା କହିବାର ଥିଲା। ମୁଁ ଆଉ ଗୋଟେ ଜଙ୍ଗଲରୁ ଆସିଛି। ମୋ ଜଙ୍ଗଲରେ ବହୁତ ବର୍ଷା ହେଉଛି। ସେଥିପାଇଁ ଜଙ୍ଗଲରେ ଖାଦ୍ୟ ମିଳିବା ଅସମ୍ଭବ। ମୋତେ ଲାଗୁଛି ଆଉ କିଛି ଦିନ ପରେ ତୁମ ଜଙ୍ଗଲରେ ବି ବର୍ଷା ଷ୍ଟାର୍ଟ ହେଇଯିବ। ତମେ ଯାଇକି ସବୁ ପକ୍ଷୀମାନଙ୍କୁ କହିଦେବ। ହଁ, ମୁଁ ଏବେ ଯାଉଛି ସବୁ ପକ୍ଷୀମାନଙ୍କୁ ସବୁ କଥା କହିଦେବି। ତାପରେ ଟିକି ଚଢ଼େଇ ସନ୍ଧ୍ୟାରେ ସମସ୍ତଙ୍କ ଘରକୁ ଯାଇକି ସବୁ କଥା ଜଣାଇଦେଲା। ପାରା ଭାଇ ବାହାରକୁ ଜଲ୍ଦି ଆସ। ମୁଁ ତମ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ପାରା ଭାଇ ଶୋଇପଡ଼ିଛ କି ଭିତରେ? କ'ଣ ହେଲା ଟିକି ଚଢ଼େଇ? କ'ଣ ହେଲା? ପାରା ଭାଇ ମୋତେ ଏବେ ବୁଢ଼ା କାଉ ସହ ଦେଖା ହେଇଥିଲା। ସେ ଆଉ ଗୋଟେ ଜଙ୍ଗଲରୁ ଆସିଥିଲା। ତାଙ୍କ ଜଙ୍ଗଲରେ ବହୁତ ବର୍ଷା ହେଉଛି ବୋଲି। ଆଉ କିଛି ଦିନ ପରେ ଆମ ଜଙ୍ଗଲରେ ବି ବର୍ଷା ଷ୍ଟାର୍ଟ ହେଇଯିବ। ତୁମେ ତୁମ ଘର ସଜାଡ଼ି ନିଅ। ଆଉ ତୁମ ଘରେ ବହୁତ ସାରା ଖାଦ୍ୟ ଆଣିକି ରଖ। ଯାହା ଦରକାର ସବୁ ରଖିନିଅ। ଯାହା ହଉ ଟିକି ଚଢ଼େଇ, ତମେ ମୋତେ ଏ କଥା ଜଣାଇଦେଲ। ମୁଁ ଏବେ ଯାଉଛି ସବୁ କାମ କରିଦେବି। ତାପରେ ଟିକି ଚଢ଼େଇ କଳା କାଉ ଓ ଗୋରି ପାଖକୁ ଗଲା। କାଉ ତା ବସାରେ ଶୋଇଥିଲା। କଳା କାଉ ଓ ଗୋରି କାଉ ବହୁତ ଅଳସୁଆ ଥିଲେ। କଳା କାଉ ଓ ଗୋରି, ତୁମେ 2 ଜଣ ସବୁବେଳେ ଶୋଉଛ କ'ଣ ପାଇଁ? ତୁମେ 2 ଜଣ ଜଲ୍ଦି ଉଠ। ମୁଁ ତମ 2 ଜଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। କ'ଣ ହେଲା ଟିକି ଚଢ଼େଇ? ଏତେ ଜୋରସେ ଡାକୁଛୁ? ଜଲ୍ଦି କହ, ଆମେ ପୁଣି ଶୋଇବୁ। କହ, କ'ଣ ହେଲା? କାଉ ଭାଇ, ଆମ ଜଙ୍ଗଲରେ ଆଉ କିଛି ଦିନ ପରେ ବର୍ଷା ଷ୍ଟାର୍ଟ ହେଇଯିବ। ତୁମ 2 ଜଣ ପାଖରେ ପକ୍କା ଘର ନାହିଁ। ଜଲ୍ଦି ତୁମେ 2 ଜଣ ତୁମ ପାଇଁ ଘର ତିଆରି କରିଦିଅ। ଆରେ ଟିକି ଚଢ଼େଇ, ତୁ ଏମିତି କଲକଲ ହେଇ କାହିଁକି କହୁଛୁ? ଆମ ଜଙ୍ଗଲରେ କିଛି ବି ବର୍ଷା ହେବ ନାହିଁ। ତୁ ଏଇଠାରୁ ଯା ଆଉ ଆମକୁ ଶୋଇବାକୁ ଦେ। ଏମାନଙ୍କୁ କହିକି କିଛି ବି ଲାଭ ନାହିଁ। ଛାଡ଼, ଏମାନଙ୍କୁ ସନ୍ଦେଶ ଦେବାର ଥିଲା ଆଉ ମୁଁ ଦେଇଦେଲି। ତାପରେ 2 ଦିନ ସେଥିରେ ବିତିଗଲା। ଟିକି ଚଢ଼େଇ ଖାଇବା ଆଣିବା ପାଇଁ ଜଙ୍ଗଲ ଆଡ଼କୁ ଯାଇଥିଲା। ତା ପିଲାମାନେ ଘରେ ଏକୁଟିଆ ଥିଲେ। ଏ ଟିକି ଚଢ଼େଇ ନିଜକୁ ବହୁତ ଚାଲାକ ଭାବୁଛି। 2 ଦିନ ହେଇଗଲାଣି, ଆଜି ଯାଏଁ ଆମ ଜଙ୍ଗଲରେ ବର୍ଷା ବି ହେଇନାହିଁ। ତୁମେ ଜାଣିଛ କାଉଜି, ସେ ଟିକି ଚଢ଼େଇର ବହୁତ ମଜବୁତ ଘର ଅଛି। ଆଉ ଆମର ଭଙ୍ଗା ବସା। ଚାଲ ଆମେ ଟିକି ଚଢ଼େଇର ଘର ଭାଙ୍ଗିଦେବା। ସେ ଆମ ପରି ବାହାରେ ରହିଲେ ସେ ଠିକ୍ ବୁଦ୍ଧି ଶିଖିବ। ହଁ ଗରି, ତୁ ମୋ ଠାରୁ ବି ବହୁତ ନଟଖଟି। ମୁଁ ଏବେ ଯାଇକି ସେ ଟିକି ଚଢ଼େଇର ଘର ଭାଙ୍ଗି ଦେଉଛି। ତାପରେ କଳା କାଉ ବଡ଼ ଟାଙ୍ଗିଆ ଧରିକି ଟିକି ଚଢ଼େଇର ଘରକୁ ଭାଙ୍ଗିବାକୁ ଲାଗିଲା। ଟିକି ଚଢ଼େଇର 2 ପିଲା ଘର ଭାଙ୍ଗିବାର ଶବ୍ଦ ଶୁଣି ଡରି ଯାଇଥିଲେ। କାଉ ଅଙ୍କଲ, ତମେ ଆମ ଘର କ'ଣ ପାଇଁ ଭାଙ୍ଗୁଛ? ଆମ ଘର ଭାଙ୍ଗ ନାହିଁ। ଆମ ମାମା ଘରେ ନାହାନ୍ତି। ଆମେ ଏବେ କୁଆଡ଼େ ଯିବୁ? ତୋ ମାମା ଘରକୁ ଫେରି ଆସିଲେ ତାକୁ କହିବୁ କାଉ ଅଙ୍କଲ ତମର ଘର ଭାଙ୍ଗି ଦେଇଛି ବୋଲି। ତାପରେ କଳା କାଉ ସେଇଠାରୁ ହସି ହସି ଚାଲିଗଲା। ତାପରେ ଟିକି ଚଢ଼େଇ ଖାଦ୍ୟ ନେଇକି ଘରକୁ ଆସିଲା। ସେ ଦେଖିଲା ତା ପିଲାମାନେ ବାହାରେ ଅଛନ୍ତି। ତା ଘର ଭାଙ୍ଗି ଯାଇଛି ଆଉ ତା ପିଲାମାନେ କାନ୍ଦୁଛନ୍ତି। ଆରେ ଇଏ କ'ଣ? ନା ବର୍ଷା ହେଇଛି ନା ବହୁତ ଜୋରସେ ତୋଫାନ ଆସିଛି। ଏ ଘର କେମିତି ଭାଙ୍ଗିଲା? ମାମା, ସେ କଳା କାଉ ଆମ ଘର ଭାଙ୍ଗି ଦେଇଛି। ସେ କଳା କାଉ ବହୁତ ଖରାପ। ସେ ଦୁଷ୍ଟ କାଉର ମୁଁ କ'ଣ କରିଥିଲି କେଜାଣି, ମୋ ଘର ସେ ଭାଙ୍ଗି ଦେଇକି ପଳେଇଗଲା। ମୁଁ କୁଆଡ଼େ ଯିବି ଏବେ? ଏତେ ଜଲ୍ଦି ମୋ ପିଲାମାନଙ୍କ ପାଇଁ ଘର କେମିତି ତିଆରି କରିବି? ତାପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପବନ ବହିବାକୁ ଲାଗିଲା ଆଉ ଜୋରସେ ବର୍ଷା ପଡ଼ିବାକୁ ଲାଗିଲା। ତାପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ଧରି ଜଲ୍ଦି ବସ୍ତି ଆଡ଼କୁ ଚାଲିଗଲା। ତାପରେ ସେ କୃଷକର ସ୍ତ୍ରୀ ଘରକୁ ଆସିଲା। ମାଜି, କ'ଣ ତମେ ଘରେ ଅଛ? ତୁମେ କୋଉଠି ଅଛ? ଜଲ୍ଦି ବାହାରକୁ ଆସ। ମୋତେ ତୁମର ସାହାଯ୍ୟ ଦରକାର। ଟିକି ଚଢ଼େଇର ଚୁଁ ଚୁଁ ଶବ୍ଦ ଶୁଣି କୃଷକର ଝିଅ ବାହାରକୁ ଆସିଲା। ଆରେ ଟିକି ଚଢ଼େଇ, ଏତେ ବର୍ଷାରେ ତୋ ପିଲାମାନଙ୍କୁ ଧରିକି କ'ଣ ପାଇଁ ଭିଜୁଛୁ? ଜଲ୍ଦି ଘରକୁ ଆସ, ନହେଲେ ତୁମ ଛୋଟ ଛୋଟ ପକ୍ଷୀମାନଙ୍କର ବହୁତ ଜୋରସେ ଦେହ ଖରାପ ହେଇଯିବ। ମାଜି, ତୁମେ କିଛି ଦିନ ପାଇଁ ତୁମ ଘରେ ଆମମାନଙ୍କୁ ରଖିନିଅ। ଗୋଟିଏ ଦୁଷ୍ଟ କାଉ ମୋ ଘର ଭାଙ୍ଗି ଦେଇଛି। ମୁଁ ଏତେ ଜଲ୍ଦି ଗୋଟିଏ ଘର ତିଆରି କରିପାରିବି ନାହିଁ। ଯେତେବେଳେ ବର୍ଷା ଛାଡ଼ିଯିବ ମୋ 2 ପିଲାକୁ ନେଇକି ମୁଁ ଜଙ୍ଗଲ ଆଡ଼କୁ ପୁଣି ଥରେ ଚାଲିଯିବି। ଆରେ ଟିକି ଚଢ଼େଇ, ତୁ ବହୁତ ଭଲ ଟିକି। ତୁ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ତୁ କାନ୍ଦେ ନାହିଁ। ତୁ ଯେତେ ଦିନ ଚାହିଁବୁ ତୁ ମୋ ଘରେ ବସା ବନେଇକି ରହିପାରିବୁ। ଆଉ ହଁ, ମୁଁ କିଛି ଚାଉଳ ଭିଜେଇକି ରଖିଥିଲି। ଯା, ତୁ ଖାଇଦେବୁ। କୃଷକର ସ୍ତ୍ରୀର କଥା ଶୁଣି ଟିକି ଚଢ଼େଇ ବହୁତ ଖୁସି ହେଇଗଲା। ସେ ଟିକେ ଟିକେ କରି ଗୋଟିଏ ବସା ତିଆରି କରିଦେଇଥିଲା।
ଆଉ ଏପଟେ ଜଙ୍ଗଲରେ ବହୁତ ବର୍ଷା ହେଉଥାଏ। କଳା କାଉ ଓ ଗୋରି କାଉ ସେମିତି ବର୍ଷାରେ ଭିଜୁଥାନ୍ତି। ତାପରେ ବର୍ଷା ବହୁତ ଦିନ ଧରି ଲାଗି ରହିବାରୁ ସେମାନେ ଦିଜଣ ଏପଟ ସେପଟ ହେଇଥାନ୍ତି। ତାପରେ ସେମାନେ କରିଥିବା ଭୁଲର ଦଣ୍ଡ ପାଇଲେ। ଆଉ ଏପଟେ ଟିକି ଚଢ଼େଇ କୃଷକର ଘରେ ବସା ବନେଇକି ବହୁତ ଖୁସିରେ ରହୁଥିଲା। ଆଉ କୃଷକର ସ୍ତ୍ରୀ ସେମାନଙ୍କୁ ମିଠା ମିଠା ଫଳ ଆଉ ଦାନା ଦେଉଥିଲା। ତାପରେ ସେମାନେ ବହୁତ ଖୁସିରେ ରହିବାକୁ ଲାଗିଲେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।